ଜୟ ଜଗନ୍ନାଥ। ଆଜି ଆମେ ଆସୁଛେ ପୁରୀର ନେତାଜୀ ସଂଗ୍ରହାଳୟକୁ। ଏଠାରେ ପଶିଲେ ଆପଣ ଡାହାଣ ପଟେ ଗୋଟେ ଛୋଟ ଘର ଦେଖିବେ, ସେଇଟା ହେଉଛି ଟିକେଟ୍ ଘର। ସେଠୁ ଆପଣ 10 ଟଙ୍କାର ଟିକେଟ୍ ନେଇକି ଆଗକୁ ଯାଇପାରିବେ, ଭିତରକୁ ପ୍ରବେଶ କରିପାରିବେ। ଏଇଟା ହେଉଛି ସେଇ ticket, Netaji museum trust, Gopal Ballabh road, Puri. ଏଠି କ'ଣ କ'ଣ ଅଛି ସେଥିରେ ସବୁ ଲେଖା ହେଇଛି। ଏଇଟା ବହୁତ ବର୍ଷ ଧରି ନେତାଜୀଙ୍କ ବାସଗୃହ ହିସାବରେ ଯଦିଓ ପରିଚିତ ଥିଲା, କିନ୍ତୁ ବହୁତ ବର୍ଷ ଧରି ଏଥିରେ ଗୋଟେ ପ୍ରାଇଭେଟ୍ ହୋଟେଲ ଥିଲା। ପରେ ଏଇଟା ସରକାରଙ୍କ ଦ୍ୱାରା ସଂଗ୍ରହାଳୟରେ ପରିଣତ କରାଯାଇଛି। ମୁଁ ଗତ ବର୍ଷ ଏ ମ୍ୟୁଜିୟମକୁ ଆସିଥିଲି, କିନ୍ତୁ ସେତେବେଳେ କେବଳ ତଳର ଦୁଇଟି କୋଠରୀ ଖୋଲା ଥିଲା। ଉପରର କୋଠରୀ ଗୁଡ଼ିକରେ କିଛି ମରାମତି କାର୍ଯ୍ୟ ଚାଲୁଥିବାରୁ ମୁଁ ସମ୍ପୂର୍ଣ୍ଣ ରୂପେ ବୁଲି ପାରିନଥିଲି। ସେଥିପାଇଁ ଆଜି ପୁଣି ନେତାଜୀଙ୍କ ଜନ୍ମଦିନରେ ଏଠାକୁ ବୁଲି ଆସିଛି। ଆଜି ଜନ୍ମଦିନ ଥିବାରୁ ବହୁତ ଫୁଲମାଳ ନେତାଜୀଙ୍କୁ ଦିଆଯାଇଛି। ଏ ଷ୍ଟାଚ୍ୟୁଟି ନେତାଜୀଙ୍କର ଯେଉଁଦିନ ଲୋକାର୍ପଣ ହେଲା ସଂଗ୍ରହାଳୟଟି, ସେଇଦିନ ହିଁ ଏଠାରେ ବସାଯାଇଛି, ଆଗରୁ ନଥିଲା। ଏଇଟା ଦେଖନ୍ତୁ ତାଙ୍କ ଘର, ତାଙ୍କ ଘରର ଏଇଟା ପ୍ରବେଶ ପଥ। ଏଠି ସୁଭାଷ ଚନ୍ଦ୍ର ବୋଷଙ୍କ ଠାରୁ ତାଙ୍କ ବାପା ବେଶୀ ଦିନ ଏଠି ରହିଥିଲେ। ଏଇଟା ତାଙ୍କ ଘର। ଆକୁ ସୁନ୍ଦର ଗୋଟେ ମ୍ୟୁଜିୟମରେ ପରିଣତ କରାଯାଇଛି। ଆପଣମାନେ ପଶୁ ପଶୁ ଦେଖିବେ, ଏଠି ଦୁଇଟା ଚାର୍ଟ ଲଗାହେଇଛି। ତାଙ୍କର ବାଲ୍ୟକାଳ, ତାଙ୍କର କଲେଜ ଏଜୁକେସନ୍, ଫ୍ରିଡ଼ମ୍ ମୁଭମେଣ୍ଟ, ତାପରେ ଆଜାଦ ହିନ୍ଦ ଫୌଜ ଗଠନ ବିଷୟରେ ଏଠାରେ ଲେଖାଯାଇଛି। ଇଂଲିଶ ଆଉ ଏପଟେ ଓଡ଼ିଆ ଦୁଇଟା ଭାଷାରେ ଅଛି। ଆପଣ ଯେକୌଣସି ଭାଷାରେ ପଢ଼ିକିରି ନେତାଜୀଙ୍କ ସମ୍ପୂର୍ଣ୍ଣ ଜୀବନୀ ରୂପ ବିଷୟରେ ଜାଣିପାରିବେ। ସିଧା ପଶିଲେ ପରିବ୍ୟାଖ୍ୟାନ କେନ୍ଦ୍ର ବା ଇଣ୍ଟରପ୍ରିଟେସନ୍ ସେଣ୍ଟର। ଘରଟି ପୁରୁଣା କଡ଼ିବରଗା ଘର। ଝରକା ଗୁଡ଼ିକ ମଧ୍ୟ, ଝରକା କବାଟ ମଧ୍ୟ ପୁରୁଣା, କିଛି ବଦଳା ଯାଇନି। ଏ କାଚ ଗୁଡ଼ିକ ଦେଖିଲେ ବି ଜାଣିପାରୁଥିବେ, କାଚ ଗୁଡ଼ିକ ମଧ୍ୟ ବହୁତ ପୁରୁଣା। ଘରର ମେନ୍ ଷ୍ଟ୍ରକ୍ଚର ସେଗୁଡ଼ାକ କିଛି ବଦଳା ଯାଇନାହିଁ, କେବଳ ରଙ୍ଗ ଦିଆହେଇଛି। ପଶୁ ପଶୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଇଭେଣ୍ଟସ୍ ଉପରେ ଏଠି ଗୋଟେ ଚାର୍ଟ ଆମେ ପାଇବା। ଏହା ସହିତ ଏଇ ରୁମ୍ରେ ବହୁତ ଗୁଡ଼ିଏ ଫଟୋଗ୍ରାଫ୍ସ ଅଛି, ଯେଉଁଟାକି ନେତାଜୀଙ୍କର ବିଭିନ୍ନ ସମୟର। ଏଇଟା ଗୋଟେ ଦେଖନ୍ତୁ ତାଙ୍କର, ଏଇଟା ଗୋଟେ ଫ୍ୟାମିଲି ପିକ୍ଚର, ତାଙ୍କ ବାପା ଆଉ ମା ଜାନକୀନାଥ ବୋଷ ଆଉ ପ୍ରଭାବତୀ ଦେବୀ। ଇଏ ହେଲେ ନେତାଜୀ। ଏଠାରେ ନେତାଜୀଙ୍କର ଗୁରୁତ୍ୱପୂର୍ଣ୍ଣ ଦିବସ ଓ ଘଟଣାବଳୀ ବିଷୟରେ ମଧ୍ୟ ଗୋଟେ ଚାର୍ଟ ଅଛି, ଯେଉଁଟାକି ଓଡ଼ିଆରେ ଅଛି। ସବୁ କାନ୍ଥରେ ନେତାଜୀଙ୍କର ବିଭିନ୍ନ ଫଟୋଗ୍ରାଫ୍ସ ଗୁଡ଼ିକ ସୁନ୍ଦର ଭାବରେ ଫ୍ରେମ୍ କରିକି ଟଙ୍ଗା ଯାଇଛି। ବାଁ ପଟକୁ ଗଲେ ରାଜନୈତିକ ଓ INA gallery, political and INA gallery, ତା ଭିତରେ ପଶିବେ। ଏଥିରେ ହିନ୍ଦୀ କୌମି ତରାନା, ତରାନାଟା ପୁରା ଏଥିରେ ଅଛି। ସବୁ କାନ୍ଥରେ କିଛି ନା କିଛି ଫଟୋ ଅଛି। ଏଇଟା ଗୋଟେ ପେପର କଟିଂ, ଏଟାକୁ ଆମେ ଗାନା। ଆଇଏନ୍ଏର ଗଠନ ଆଉ ତା'ର କ'ଣ କେମିତି ଥିଲା ସେ ବିଷୟରେ ସବୁ ଲେଖା ହେଇଛି। ସମୟ ନେଇକି ଆସିବେ, ପଢ଼ିବେ, ଜାଣିପାରିବେ। ପିଲାମାନେ ବି ପଢ଼ିଲେ ନେତାଜୀଙ୍କ ବିଷୟରେ ବହୁତ କଥା ଏଥିରୁ ହିଁ ଶିଖିପାରିବେ। ଏଇ ତଳ ଫ୍ଲୋରରେ କେବଳ ଫଟୋଗ୍ରାଫ ହିଁ ନେତାଜୀଙ୍କର ଅଛି। ବିଭିନ୍ନ ଏଇଟା ବିଭିନ୍ନ ରାଜନୀତିକ ଲୋକଙ୍କ ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ଫଟୋ ଅଛି। Political life of Netaji. ଆମେ ସବୁବେଳେ ଟୋପି ପିନ୍ଧି ନେତାଜୀଙ୍କୁ ଦେଖୁ, ବିନା ଟୋପିରେ ନେତାଜୀ ଏମିତି ଦେଖାଯାଉଥିଲେ। ୱେଲ୍ ମେଣ୍ଟେନ୍ଡ ମ୍ୟୁଜିୟମଟି, କିନ୍ତୁ ଦୁଃଖର ବିଷୟ ଏଠିକୁ କେହି ଆସୁନାହାନ୍ତି। ଟୁରିଷ୍ଟ ବି ଏ ବିଷୟରେ ଏତେ ଜାଣିନାହାନ୍ତି। ଏଇଟା ଦେଖନ୍ତୁ ଏମିତି ଥିଲା, ଆମେ ପିଲାବେଳେ ଏଇପରି ଭାବରେ ହିଁ ଦେଖିଥିଲୁ। ତାପରେ ଆସ୍ତେ ଆସ୍ତେ ସରକାର ଏଟାକୁ ହାତକୁ ନେଇକିରି ଆର ରକ୍ଷଣାବେକ୍ଷଣ କରିଛନ୍ତି। ଏହିପରି ଭାବରେ ଏଇ ଯେଉଁ ଘରଟି, ଜୀର୍ଣ୍ଣଶୀର୍ଣ୍ଣ ଘରଟି ଗୋଟେ ସୁନ୍ଦର ମ୍ୟୁଜିୟମରେ ପରିଣତ ହୋଇଛି। ଡାହାଣ ପଟେ ରହିଛି ଆଦ୍ୟ ଜୀବନ ଗ୍ୟାଲେରୀ, ଅର୍ଲି ଲାଇଫ୍ ଅଫ୍ ନେତାଜୀ। ଏଥିରେ ତାଙ୍କର ପିଲାଦିନୁ ସେ କେମିତି ଥିଲେ, କ'ଣ ଥିଲେ, ତାଙ୍କ ପରିବାର ବିଷୟରେ ସେସବୁ ବିଷୟରେ ଲେଖା ଅଛି ଏବଂ ବିଭିନ୍ନ ଫଟୋଗ୍ରାଫ ମଧ୍ୟ ଅଛି। ଏଇଟା ଆମେ ସେଠି ବି ଦେଖିଥିଲେ। ତାଙ୍କର ଏଇଟା ଗୋଟେ ଫ୍ୟାମିଲି ପିକ୍ଚର। ନେତାଜୀ ପିଲାବେଳେ ଏମିତି ଦେଖାଯାଉଥିଲେ। ଏଇଟା ଗୋଟେ ହାତ ଲେଖା। ଏଇଟା ନେତାଜୀ ଆଉ ତାଙ୍କ ୱାଇଫଙ୍କ ଫଟୋ। ଏଇ ଗ୍ୟାଲେରୀଟାରେ ପୁରା ଫଟୋ ହିଁ ଅଛି। ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ଗ୍ୟାଲେରୀ ଗୁଡ଼ାକ ଅଛି, 3ଟା ରୁମ୍, ସେ 3ଟା 4ଟା ରୁମ୍ କେବଳ ଫଟୋଗ୍ରାଫ, ଫଟୋରେ ଫଟୋରେ ନେତାଜୀ। ଏଟା ଦେଖନ୍ତୁ ସୀମାନ୍ତ ଗାନ୍ଧୀଙ୍କ ସହିତ ନେତାଜୀଙ୍କର ଗୋଟେ ଫଟୋ। ନେତାଜୀ ତାଙ୍କ ଭାଇ ଆଉ ଭାଉଜଙ୍କ ସହିତ, ନେତାଜୀ ତାଙ୍କ ଭାଇ ଶରତ ଚନ୍ଦ୍ରଙ୍କ ସହିତ। ଏଇଟା ଗୋଟେ ଦେଖନ୍ତୁ ନେତାଜୀଙ୍କ ହାତ ଲେଖା ଚିଠି, ତାଙ୍କ ସିଗ୍ନେଚର ଏଠି। ଚିଠିଟି 1926 ମସିହାର। ଅର୍ଲି ଲାଇଫ୍ ଗ୍ୟାଲେରୀରୁ ବାହାରି ଆମେ ବର୍ତ୍ତମାନ ଏଇ ରାସ୍ତା ଦେଇକି ପଛପଟକୁ ଯିବା। ବହୁତ ସୁନ୍ଦର ବାରଣ୍ଡା, ସୁନ୍ଦର ବାରଣ୍ଡା। ଉପରକୁ ଯିବା ପାଇଁ ବାଁ ପଟେ ସିଢ଼ି ଅଛି। ଘରର ଷ୍ଟ୍ରକ୍ଚର ଦେଖିକି ଆପଣ ଜାଣିପାରୁଥିବେ ଏଇଟା ପୁରୁଣା ଘର। ଏଇ କିଛିଟା ନୂଆ ଜିନିଷ ଏଠି ଆଡ଼୍ କରାହେଇଛି, ଯେମିତି ଗୋଟେ ଆମ୍ଫି ଥିଏଟର, ଏଇଟା ଗୋଟେ ୱାଟର ଫାଉଣ୍ଟେନ୍ ଆଡ଼୍ କରାହେଇଛି। ସୁନ୍ଦର ଭାବେ ବଗିଚା କରିକି ସେଇଟାକୁ ବି ମେଣ୍ଟେନ୍ କରାଯାଇଛି। ତଳେ ଏଠି ଗୋଟେ ଶିଶୁ ପ୍ରମୋଦ କକ୍ଷ ଅଛି, ଚିଲଡ୍ରେନ୍ ଆକ୍ଟିଭିଟି ଗ୍ୟାଲେରୀ। ଯଦି ସ୍କୁଲ ପିଲା ଆସୁଛନ୍ତି ସେମାନେ କାର୍ଟୁନ୍ ଜରିଆରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ଆଉ ତାଙ୍କ କାର୍ଯ୍ୟାବଳୀର ଏଠି ଚିତ୍ର ସବୁ ପାଇପାରିବେ, ଦେଖିପାରିବେ ଆଉ ତାଙ୍କ ବିଷୟରେ ଭଲ ଭାବେ ବୁଝିପାରିବେ। ପିଲାଙ୍କ ବୁଝିବା ପାଇଁକି ନେତାଜୀଙ୍କ ପୁରା ଲାଇଫକୁ, ପୁରା ଆକ୍ଟିଭିଟିଜ୍ ଗୁଡ଼ାକୁ ଏଠି ଅଙ୍କା ଯାଇଛି। ଆମେ ଏପଟେ ବାହାରି ଯିବା, ବାହାରି ଆମେ ଉପରକୁ ଯିବା। ସିଢ଼ିରେ ଗଲେ ଦେଖିବା ଉପରେ କ'ଣ ଅଛି। କବାଟ ଗୁଡ଼ା ଦେଖେଇବାକୁ ଚାହୁଁଛି, କବାଟ ଗୁଡ଼ାକ ପୁରୁଣା, ଦେଖନ୍ତୁ, ଆଗେ ଏମିତି ସବୁ କବାଟ ଥିଲା ଯେଉଁକି ଟେକିକିରି ପବନ ଆଉ ଆଲୁଅ ବି ଯାଉଥିଲା ଭିତରକୁ। ସେଇ କବାଟ ଗୁଡ଼ାକ ସବୁ ଅଛି। ଉପରକୁ ଚାଲନ୍ତୁ ଯିବା। ଆମେ ଉପରେ ପହଞ୍ଚିଗଲେ। ସେମିତି ଗୋଟେ ବାରଣ୍ଡା, ବାଲକୋନି। ଏଇଟା ଦେଖନ୍ତୁ, ଗୋଟେ ଟେରାସ୍। ବର୍ତ୍ତମାନ ଏଠି ଟାଇଲ୍ ପଡ଼ି କିଛି ବସିବା ବ୍ୟବସ୍ଥା କରାଯାଇଛି। ଉପରୁ ଦେଖନ୍ତୁ, ଆମ୍ଫି ଥିଏଟର ଆଉ ୱାଟର ଫାଉଣ୍ଟେନ୍ କେମିତି ଦେଖାଯାଉଛି। ପ୍ରଥମ କକ୍ଷ ହେଲା ସମ୍ମିଳନୀ କକ୍ଷ, କନଫରେନ୍ସ ରୁମ୍। ଆ ଭିତରେ ପଶିଲେ ଗୋଟେ କନଫରେନ୍ସ ଟେବୁଲ୍, 8ଟା ଚେୟାର ପଡ଼ିଛି, ପୁରୁଣା ଟେବୁଲ୍ ଚେୟାର। ସମ୍ଭବତଃ ଏଠାରେ ସବୁ କନଫରେନ୍ସ ଗୁଡ଼ା ହେଉଥିଲା। ଡାହାଣ ପଟେ ନେତାଜୀଙ୍କ କୋଠରୀ। ନେତାଜୀ ଯେବେ ପୁରୀ ଆସୁଥିଲେ, ଏଇ କୋଠରୀରେ ରହୁଥିଲେ। ବିଶେଷ କିଛି ନାହିଁ, ଗଦି ତକିଆ କିଛିଟା ଅଛି। ବୋଧହୁଏ ନେତାଜୀଙ୍କ ଅମଳର ନୁହେଁ, ତଥାପି ଏଇ କୋଠରୀଟି ନେତାଜୀଙ୍କର। ସେଇ ଘରୁ ବାହାରି ଆସିଲେ ଆମେ, ନେତାଜୀଙ୍କ ଷ୍ଟଡି ରୁମ୍। ନେତାଜୀ ଏଇ ଟେବୁଲ୍ ଚେୟାରରେ ବସି ପାଠ ପଢ଼ୁଥିଲେ। ଦେଖନ୍ତୁ, ନେତାଜୀଙ୍କ ପଠନଶାଳା। ନେତାଜୀ ଏଇ ଟେବୁଲ୍ ଚେୟାରରେ ବସି ପାଠ ପଢ଼ୁଥିଲେ। ପୁରୁଣା ଟେବୁଲ୍, ପୁରୁଣା ଚେୟାର, ତାକୁ ଟିକେ ପଲିସ୍ କରାଯାଇ ସୁନ୍ଦର କରାଯାଇଛି। ପଛପଟକୁ ଗଲେ ଦେଖିବା କ'ଣ ଅଛି। ନେତାଜୀଙ୍କ କୋଠରୀ। ଏ କୋଠରୀଟି ନେତାଜୀଙ୍କର କୋଠରୀ ବୋଲି ଲେଖା ହେଇଛି ଆଉ ଏଥିରେ ନେତାଜୀଙ୍କର କିଛିଟା ୟୁନିଫର୍ମ ଅଛି ଆଉ ଗୋଟେ ପୁରୁଣା ପଲଙ୍କ ଅଛି। ସମ୍ଭବତଃ ଏଠି ନେତାଜୀ ଶୋଉଥିଲେ। ଏଇଟା ତାଙ୍କର ୟୁନିଫର୍ମ ଆଉ ଗୋଟେ ପୁରୁଣା ଟେବୁଲ୍ ଆଉ ଚେୟାର ଅଛି। ଆଉ ବିଶେଷ କିଛି ନାହିଁ ଏଠି। କୋଠରୀରୁ ବାହାରକୁ ଆସିବା। ଏଟା ସମ୍ଭବତଃ ନେତାଜୀଙ୍କର ବାପାଙ୍କ ରୁମ୍ ଥିଲା। କିଛି ଯଦିଓ ଲେଖା ନାହିଁ, ଭାବୁଛି ଡବଲ୍ ବେଡ଼୍ ପଡ଼ିଛି, ବାପା ମାଆଙ୍କର ଫଟୋ ଅଛି। ସମ୍ଭବତଃ ବହୁତ ପୁରୁଣା ପଲଙ୍କ, ତାକୁ ମେଣ୍ଟେନ୍ କରାଯାଇଛି। ଏଠି ଗୋଟେ ଡ୍ରେସିଂ ଟେବୁଲ୍ ବି ଅଛି, ଯେଉଁଟାକି ବହୁତ କ୍ଲାସି। ଦେଖିପାରୁଥିବେ, ବହୁତ କ୍ଲାସି ଟେବୁଲ୍ଟେ, ଆଣ୍ଟିକ୍ ଟେବୁଲ୍। ଦେଖନ୍ତୁ, ରୁମ୍ରେ ଆଉ ବିଶେଷ କିଛି ଚେଞ୍ଜ କିଛି କରାହେଇନି। ବାହାରି ଆସିଲେ ଏଠୁ ବାହାର ଦେଖାଯାଉଛି। ଯେତେବେଳେ ଏଠି ନେତାଜୀଙ୍କ ବାପା ଆସିକି ଘର କରିଥିବେ ବା ରହିଥିବେ, ଏଠୁ ସମୁଦ୍ର ନିହାତି ଭାବେ ଦେଖାଯାଉଥିବ। ବର୍ତ୍ତମାନ ଚାରିଆଡ଼େ ହୋଟେଲ ଆଉ ହୋଟେଲ, କିନ୍ତୁ ସେତେବେଳେ ନିଶ୍ଚିତ ଭାବରେ ଏଠୁ ସମୁଦ୍ର ଦେଖାଯାଉଥିବ। ସେଥିପାଇଁ ସେ ଏଠି ଘର କରିଥିଲେ। ଆମେ ପୁରା ବାହାରି ଆସିବା ପୁଣି ଥରେ ବାରଣ୍ଡାକୁ, ବାଲକୋନି ଯେଉଁଟାକୁ କହିପାରିବା ଆମେ। ବାଲକୋନିକୁ ଆସିଲେ ଏଠି ଗୋଟେ ଅଛି ନେତାଜୀଙ୍କ ସମୟର ଶୌଚାଳୟ। ନେତାଜୀ ସେତେବେଳେ ୟୁଜ୍ କରୁଥିଲେ ଏଇ ଶୌଚାଳୟଟି। ଉପରୁ ଟେରେସ୍ରୁ ଦେଖନ୍ତୁ, ଏଠି ଗୋଟେ ଆମ୍ଫି ଥିଏଟର ଅଛି ଆଉ ଏଠି ଗୋଟେ ରୁମ୍ ଅଛି। ସମ୍ଭବତଃ କିଛି ତାଙ୍କର ଅଫିସ୍ ରୁମ୍ ଅଛି, ବଟ୍ ମେଣ୍ଟେନ୍ କରାହେଇଛି ଗାର୍ଡ଼େନକୁ। ଯେତିକି ବି ମେଣ୍ଟେନ୍ କରାହେଉଛି, ଭଲ ଲାଗୁଛି। ବୁଝିପାରୁନି କାହିଁକି ଏଠି କି କୌଣସି ପର୍ଯ୍ୟଟକ ଆସୁନାହାନ୍ତି ବା ବୁଲିବାକୁ, ସେଇଟା ଜଣାପଡ଼ୁନି। କିନ୍ତୁ ବୋଧହୁଏ ପ୍ରଚାର ପ୍ରସାରର ଅଭାବ, ସେଥିପାଇଁ ଆସୁନାହାନ୍ତି। ଏଠି ଦେଖନ୍ତୁ, ଘରଟି ପଛପଟୁ ଏମିତି ଦେଖାଯାଉଛି। ଏଇଟା ଘର, ସମ୍ପୂର୍ଣ୍ଣ ଘର।